हेलो टु वाल पिल्ले मन्ने अमरो आप्षिनल मोडिया रो यूनिट वान युनिट वान रो ଦ୍ୱିତୀୟ କବିତା ହେଉଛି ସରହ ସୁନ୍ଦରୀ ସରହ ସୁନ୍ଦରୀରୁ ଆମେ ପଞ୍ଚାବନଟି ଏମ୍ସି କ୍ୟୁ ଆଲୋଚନା କରିବା ସମସ୍ତେ ଫଟା ଫଟା ଆନ୍ସର ଦିଅ ସମସ୍ତେ ମନେ ରଖ ଯେହେତୁକି ତୁମର ଏମ୍ସି କ୍ୟୁ ବହୁତ ସାରା ଆସୁଛି ଭଲସେ ମନେ ରଖିବ ଦେଖ ପ୍ରଶ୍ନ କ'ଣ ଅଛି ସରହ ସୁନ୍ଦରୀର ଶରୀର କିପରି ଥିଲା ବାଳିକା ଯୁବତୀ ପୌଢ଼ା ନା ବୃଦ୍ଧା ଲେଖିବ କ'ଣ ସରହ ସୁନ୍ଦରୀର ଶରୀର ବୃଦ୍ଧା ଥିଲା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର ନେକ୍ସଟ କୋଶ୍ଚିନ୍ ଯିବା ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା ପିଲାମାନେ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ଭଲସେ ମନେ ରଖ ନବରସ ଷୋଡ଼ରସ ପଞ୍ଚରସ ନା ଅଷ୍ଟରସ ନବରସ ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା ହେଲା ବର୍ଷଟି ଯାକ ପଡ଼ିଛ ନିହାତି ଭାବ ତ ମୁଁ ସବୁ ଜଣାଥିବ ଫିର ବି ଟିକେ ଦେଖିଦିଅ ରିଭାଇଜ୍ କର ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ ସୁନାର ଫୁଲ ହୀରାର ଫୁଲ ଗଜରାହାର କୃଷ୍ଣ ଚୌରୀ ବେଣା ଲେଖିବ କ'ଣ ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ କୃଷ୍ଣ ଚୌରୀ ବେଣା ଥାଏ ହେଲା ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା ଠଣା ମାନେ କ'ଣ କହିଲ ଜାଗା ବା ସ୍ଥାନ ନଗର ଉପକଣ୍ଠରେ ଦେଉଳ ମଣ୍ଡପରେ ନନ୍ଦପୁରରେ ନା ରାଣୀ ଅନ୍ତପୁରରେ ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା ଲେଖିବ ଦେଉଳ ମଣ୍ଡପରେ ହେଲା ଅପସନ୍ ଖ ହେଉଛି ରାଇଟ୍ ଆନ୍ସର ଦେଉଳ ମଣ୍ଡପ ସରହ ସୁନ୍ଦରୀ କିଏ ସେ ଜଣେ ନା ଗୋପୀ ନା ଦାସୀ କଣ ସିଏ ସରସୁନ୍ଦରୀ ହଉଛି ଜଣେ ଦୂତି ସରହ ସୁନ୍ଦରୀ କାହାର ଚିତ୍ତ କୌତୁକରେ ରଞ୍ଜି ପାରେ ରଞ୍ଜି ପାରେ ମାନେ ମନୋରଞ୍ଜନ କରିପାରେ କାହାର ରୋଗୀ ମାନଙ୍କର ବାଳକ ମାନଙ୍କର ଯୁବକ ମାନଙ୍କର ନା ଯୋଗୀ ମାନଙ୍କର ଲେଖିବ କଣ ଯେ ସରହ ସୁନ୍ଦରୀ ଯୋଗୀ ମାନଙ୍କର ଚିତ୍ତ ଅଥବା ମନକୁ କୌତୁକରେ ରଞ୍ଜି ପାରେ କାହାର ମଧ୍ୟସ୍ଥ ସାଜି ସର ସୁନ୍ଦରୀ ଗୋପପୁରରେ ରହିଥିଲା କାହାର ଗୋବିନ୍ଦ ରାଧା ଗୋପଙ୍ଗନା ନା ଲଳିତା ଲେଖିବ ଗୋବିନ୍ଦ ଗୋବିନ୍ଦଙ୍କର ମଧ୍ୟସ୍ଥ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ ନାଲି କଳା କମଳା ନା ଧୂବ ବା ଧଳା କେଉଁଟା କହିଲ ଲେଖିବ ସରହ ସୁନ୍ଦରୀ ଧୂବ ବା ଧଳା ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ ନିତ୍ୟମାନେ କ'ଣ ପ୍ରତିଦିନ ସରହ ସୁନ୍ଦରୀ ହୃଦୟରେ ନିରନ୍ତର ମାନେ ସଦାସର୍ବଦା କ'ଣ ବୋଳି ହୋଇଥାଏ ଅତର ସୁବାସିତ ତୈଳ ଗନ୍ଧ ଚନ୍ଦନ ନା ଗୋଲାପ ଜଳ କୁଡ଼ା କହିଲ ଲେଖିବ ସରହ ସୁନ୍ଦରୀ ହୃଦୟରେ ନିରନ୍ତର ଗନ୍ଧ ଚନ୍ଦନ ବୋଳି ହୋଇଥାଏ ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି ଥିଲା ଗୋରା କଳା ଶ୍ୟାମଳ ନା ଗହମ ସେ କେଉଁ ବର୍ଣ୍ଣର ଥିଲା ଲେଖିବ ଶ୍ୟାମଳ ବର୍ଣ୍ଣର ଥିଲା ସରହ ସୁନ୍ଦରୀ ଶ୍ୟାମଳ ବର୍ଣ୍ଣ ଥିଲା ନନ୍ଦ ଘରେ କି ଉତ୍ସବ ଚାଲିଥିଲା ଚନ୍ଦନଜାତ କୁମାର ପୂର୍ଣ୍ଣମା ଧନୁଯାତ୍ରା ନା ରାହାସ ପୂର୍ଣ୍ଣମୀ କେଉଁଟା ଚାଲିଥିଲା କହିଲ ଲେଖିବ ନନ୍ଦଘରେ କୁମାରପୂର୍ଣ୍ଣମୀ ଉତ୍ସବ ଚାଲିଥିଲା କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ କାନଫୁଲ କର୍ଣ୍ଣବସଣୀ କୁଣ୍ଡଳ ନା ତଡ଼କି କ'ଣ ପିନ୍ଧିଥିଲା ଲେଖିବ କାନରେ ସରହ ସୁନ୍ଦରୀ ତଡ଼କି ଆଭୂଷଣ ପିନ୍ଧିଥାଏ କ'ଣ ତଡ଼କି ମନେ ରଖିଥାଉ କୁଣ୍ଡଳ କି କାନଫୁଲ ଏମିତି ଲେଖିବନି ଲେଖିବ କ'ଣ ତଡ଼କି ସରହ ସୁନ୍ଦରୀ ମତ ଗଜକୁ କେଉଁଥିରେ ବାନ୍ଧିପାରେ ରଜୁରେ ରଜ ମାନେ କ'ଣ ଦୌଡ଼ି ରଜୁରେ ନା ଗଛ ଚେରରେ ନା ଲୁହା ସିକୁଡ଼ିରେ ନା ମାଙ୍କଡ଼ସା ସୂତାରେ କାହିଁରେ ଲେଖିବ ମାଙ୍କଡ଼ସା ସୂତାରେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଏଇଟା ମନେ ରଖିଥିବ ହେଲା ମାଙ୍କଡ଼ସା ସୂତାରେ ମାନେ ବୁଢ଼ୀ ଆଣେ ଘରାର ଯେଉଁ ଜାଲ ଯେଉଁ ସୂତା ସେହି ସୂତାରେ ମାଙ୍କଡ଼ାସା ମାନେ ବୁଢ଼ୀ ଆଣେ ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ବୋଲି ଡାକନ୍ତି ଭାଉଜ ଘୁଡ଼ି ଆଈ ନା ସଖୀ ଭେରିଜି କୋଶ୍ଚନ ପିଲାମାନେ ଗୋପପୁରରେ ସରସୁନ୍ଦରୀକୁ ସମସ୍ତେ ଆଈ ବୋଲି ଡାକନ୍ତି ରୂପରେ ସରସ ସୁନ୍ଦରୀ କିପରି ଥିଲା ସେ ଅପରୂପା ଥିଲା ନା ଅସୁନ୍ଦରୀ ଥିଲା କୁଚ୍ଛିତ ଥିଲା ନା ଜଗତ ଜିଣା ଥିଲା ଲେଖିବ କ'ଣ ଯେ ରୂପରେ ସରସୁନ୍ଦରୀ ଜଗତ ଜିଣା ଥିଲା ସାରା ଜଗତକୁ ସେ ଜିଣିପାରୁଥିଲା ତାର ରୂପରେ কেও ভাৱেৰে গোপনগৰ নৰনাৰী ভগৱান কৃষ্ণক ভেট পাই ভগৱান কৃষ্ণক ভেট পাই প্ৰেম ভাৱৰে ভক্তি ভাৱেৰে সদভাৱৰে না সমৰ্পণ ভাৱেৰে লেখিব সদভাৱৰে লিখিব কণ ভক্তি ভাৱেৰে লেখিলে ভূল যদি লিখিব সদভাৱৰে গোপনগৰ নৰনাৰী ভগৱান কৃষ্ণৰ ভেট পাই গোপপুৰৰে গোপালুণী মানে কণ লংঘিপাৰ কৃষ্ণৰ বাণী ৰাধাং বাণী দূতিকাৰ বাণী না যুশুধা বাণী কাহাৰ বাণী কাহ কথা কোৱা যায় যিহেতু সৰ্বসুন্দৰী কথা কোৱা যায় লিখিব কণ দূতিকাৰ বাণী সেই দূতি ওলা না সেইপাইকি দূতিকাৰ বাণী হ'ব আনচাৰ গোপপুৰৰে গোপালুণী মানে দূতিকাৰ বাণীকু লংঘিপাৰি ସରହ ସୁନ୍ଦରୀ ରାତି କେତେ ଘଡ଼ିରେ ନନ୍ଦ ମନ୍ଦିରରେ ପ୍ରବେଶ କରିଥିଲା ଏକ ଘଡ଼ି ଦୁଇ ଘଡ଼ି ତିନି ଘଡ଼ି ନା ଚାରି ଘଡ଼ି କେତେ ଘଡ଼ି ଲେଖିବ ଦୁଇ ଘଡ଼ି ହେଲା ସରହ ସୁନ୍ଦରୀ ରାତ୍ର ଦୁଇ ଘଡ଼ିରେ ନନ୍ଦ ମନ୍ଦିରରେ ପ୍ରବେଶ ହୋଇଥିଲା ଗୋବିନ୍ଦ କେଉଁଠାରେ ବିଜେ କରିଛନ୍ତି କେଉଁଠି ଯଶୋଦାଙ୍କ କୂଳରେ ନା ରତ୍ନଦୋଳିରେ ରତ୍ନ ପଲଙ୍କରେ ନା ଖଟ ଉପରେ ଲେଖିବ କ'ଣ ଗୋବିନ୍ଦ ରତ୍ନପଲଙ୍କରେ ରତ୍ନ ପଲଙ୍କରେ ବିଜେ କରିଛନ୍ତି ହେଲା ରତ୍ନପଲଙ୍କରେ କୃଷ୍ଣ ପାଦ ପଦ୍ମକୁ କିଏ ଲୟ ରଖିଥାନ୍ତି ଦେବତା ମାନବ ଯୋଗୀଜନ ନା ଭକ୍ତ କ'ଣ ଲେଖିବ ଲେଖିବ ଯୋଗୀଜନ କୃଷ୍ଣଙ୍କ ପାଦ ପଦ୍ମକୁ ଯୋଗୀଜନ ଲୟ ରଖିଥାନ୍ତି ସରହ ସୁନ୍ଦରୀ କ'ଣ ଆୟତ କରିଥିଲା ତ୍ରିବର୍ଗ ସିଦ୍ଧି ସପ୍ତବର୍ଗ ସିଦ୍ଧି ଅଷ୍ଟବର୍ଗ ସିଦ୍ଧି ନା ନବରସ ସିଦ୍ଧି କେଉଁଟା କହିଲ ଲେଖିବ କ'ଣ ସରହ ସୁନ୍ଦରୀ ଅଷ୍ଟ ଅଷ୍ଟବର୍ଗ ସିଦ୍ଧିକୁ ଆୟତ କରିଥିଲା ମନେ ରଖିବ ଏଇଟା ନବରସ ବୋଲି ଲେଖିବନି ଅଷ୍ଟବର୍ଗ ସିଦ୍ଧିକୁ ସିଏ ଲାଭ କରିଥିଲା ବା ଆୟତ କରିଥିଲା ନେକ୍ସଟ ଯିବା ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି ପୁନର୍ଜନ୍ମ ପାଇଲି ନିସ୍ତରିଲି ପାପ କ୍ଷୟ କଲି ନା ସ୍ୱର୍ଗ ପାଇଲି କ'ଣ କହିଛି ଲେଖିବ ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି ନିସ୍ତରିଲି ବୋଲି କହିଛି ନିସ୍ତରିଲି ବୋଲି କହିଛି ସରହ ସୁନ୍ଦରୀ ହୃଦୟରେ କ'ଣ ବୋଳି ହେଉଥିଲା ପଢ଼ିଲେ ଗନ୍ଧଚନ୍ଦନ ନା ନଡ଼ିଆ ତେଲ ହଳଦୀ ନା ବନମାଟି ଗନ୍ଧଚନ୍ଦନ ବୋଲି ପଢ଼ିଥିଲେ ନା ସରହ ସୁନ୍ଦରୀ ହୃଦୟରେ ଗନ୍ଧଚନ୍ଦନ ବୋଳି ହେଉଥିଲା ଶ୍ରୀକୃଷ୍ଣ କେଉଁ ପଲଙ୍କରେ ଶୋଇଥିଲେ କେଉଁ ପଲଙ୍କ କାଠ ନା ରତ୍ନ ନା ଲୋହ ନା ରୂପା କେଉଁଟା ଲେଖିବ ରତ୍ନ ପଲଙ୍କରେ ଶୋଇଥିଲେ ରତ୍ନ ପଲଙ୍କ ସରହ ସୁନ୍ଦରୀର କେଶ କେଉଁ ପର୍ଯ୍ୟନ୍ତ ଲମ୍ବିଥିଲା ବେକ କାନ୍ଧ ପିଠି ନା ଅଣ୍ଟା କେଉଁ ପର୍ଯ୍ୟନ୍ତ ଲେଖିବ ସରହ ସୁନ୍ଦରର କେଶ ପିଠି ପର୍ଯ୍ୟନ୍ତ ଲମ୍ବିଥିଲା ନବ ନାଟକ ବିଦ୍ୟାରେ କିଏ ସିଦ୍ଧହସ୍ତା ଥିଲେ ଗୋପାଳୁଣି ଶ୍ରୀରାଧା ସରହ ସୁନ୍ଦରୀ ନା ଯଶୋଦା ନବନାଟକ ବିଦ୍ୟାରେ କିଏ ସିଦ୍ଧହସ୍ତା ଥିଲେ କାହା କଥାଟି କୁହାଯାଇଛି ସରସୁନ୍ଦରୀ କଥା କୁହାଯାଇଛି ସରସୁନ୍ଦରୀ ସିଦ୍ଧହସ୍ତା ଥିଲେ ସରହ ସୁନ୍ଦରୀ କେଉଁମାନଙ୍କ ଚିତ୍ତକୁ ରଞ୍ଜନ କରିପାରୁଥିଲା ଆଗରୁ ପଢ଼ିଥିଲେ ଟିକିଏ କ୍ୱଶ୍ଚିନ୍ଟା ମଡ଼ିଫାଏ ହେଇଛି ଲେଖିବ କ'ଣ ଯେ ଯୋଗୀମାନଙ୍କର ଯୋଗୀମାନଙ୍କର ଚିତ୍ତକୁ ସେ ରଞ୍ଜନ କରିପାରୁଥିଲା ଗୋପପୁରରେ ନାରୀମାନେ ସରହ ସୁନ୍ଦରୀକୁ କ'ଣ ବୋଲି ଡାକୁଥିଲେ ପଢ଼ିଲେ ଯେ ଆଈ ବୋଲି ଡାକୁଥିଲେ ସମସ୍ତେ ଦୋଳିରେ ଶ୍ରୀକୃଷ୍ଣ କିପରି ଶୋଇଥିଲେ ପେଟ ମାଡ଼ି ନା ଚିତ୍ ହୋଇ ନା କଡ଼ ମାଡ଼ି ନା ଡେରି ହୋଇ କେମିତି ଶୋଇଥିଲେ ସେ ଚିତ୍ ହୋଇ ଶୋଇଥିଲେ ହେଲା ଦୋଳିରେ ଶ୍ରୀକୃଷ୍ଣ ଚିତ୍ ହୋଇକି ଶୋଇଥିଲେ ସରହ ସୁନ୍ଦରୀକୁ କବି କିପରି ଉପସ୍ଥାପନା କରିଛନ୍ତି ରାଧାକୃଷ୍ଣଙ୍କର ମିଳନକାରିଣୀ ଦୁତି ରାଧାଙ୍କ ସଖୀ କୃଷ୍ଣଙ୍କ ସଖୀ ନା ବେଶକାରୀ କିପରି କରିଛନ୍ତି ଲେଖିବ ରାଧାକୃଷ୍ଣଙ୍କର ମିଳନକାରୀ ଦୁତି ରୂପରେ ତାକୁ କବି ଉପସ୍ଥାପନା କରିଛନ୍ତି କେତେ ପ୍ରକାର ରସରେ ସରହ ସୁନ୍ଦରୀ ଗୁଣ ଗ୍ରାହୀ ଥିଲା ଏବେ ଲେଖିବ କ'ଣ ନବରସ ହେଲା ଅଷ୍ଟସିଦ୍ଧି ବର୍ଗକୁ ସେ ଆୟତ କରିଥିଲା ଆଉ ନବରସରେ ସେ ଗୁଣଗ୍ରାହୀ ଥିଲା ମନେ ରଖିବ ଉତ୍ସବ ପାଳନ ସମୟରେ କେଉଁ ପର୍ଯ୍ୟନ୍ତ ଚହଳ ପଡ଼ୁଥିଲା ଦେବାଳୟ ପର୍ଯ୍ୟନ୍ତ ମଥୁରା ପର୍ଯ୍ୟନ୍ତ ରାଣୀ ଅନ୍ଧପୁର ପର୍ଯ୍ୟନ୍ତ ନା ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ଲେଖିବ କ'ଣ ଯେ ଉତ୍ସବ ପାଳନ ସମୟରେ ମଧୁବନ ପର୍ବତରୁ ଗୋମତ ପର୍ଯ୍ୟ ମାନେ ପର୍ବତ ପର୍ଯ୍ୟନ୍ତ ଚହଳ ପଡ଼ିଥିଲା ସରହ ସୁନ୍ଦରୀ କେଉଁ ମନ୍ତ୍ର ଜାଣିଥିଲା ବୋଲି କବିତାରେ ଉଲ୍ଲେଖ ଅଛି ସାପ ବିଷ ଝଡ଼ା ମନ୍ତ୍ର ଡାହାଣୀ ଝଡ଼ା ମନ୍ତ୍ର ବେଦ ମନ୍ତ୍ର ନା ଉଚ୍ଚାଟନ ମନ୍ତ୍ର ଲେଖିବ କ'ଣ ଯେ ସରହ ସୁନ୍ଦରୀ ଉଚ୍ଚାଟନ ମନ୍ତ୍ର ଜାଣିଥିଲା ବୋଲି କବିତାରେ ବର୍ଣ୍ଣନା କରାଯାଇଛି ସରହ ସୁନ୍ଦରୀର ମୁଖ କିପରି ଥିଲା ଦନ୍ତ ବିହୀନ ଦନ୍ତଯୁକ୍ତ ବକ୍ର ନା ଲମ୍ବା ଲେଖିବ ସରହ ସୁନ୍ଦରର ମୁଖ ଥିଲା କଣ ଦନ୍ତ ବିହୀନ ତାର ଦାନ୍ତ ନଥିଲା ନେକ୍ସଟ ଯିବା ସରହ ସୁନ୍ଦରୀ କେଉଁମାନଙ୍କ ସାଙ୍ଗରେ ସାଙ୍ଗ ହେଉଥିଲା ନାରୀମାନଙ୍କ ସହ ନା ବୃଦ୍ଧାମାନଙ୍କ ସହ ଆବାଳ ବୃଦ୍ଧ ବନେତାଙ୍କ ସମସ୍ତଙ୍କ ସହ ନା ଛୋଟ ପିଲାମାନଙ୍କ ସହ ଲେଖିବ କଣ ଯେ ସରହ ସୁନ୍ଦରୀ ଆବାଳ ବୃଦ୍ଧ ବନେତା ସମସ୍ତଙ୍କ ସହିତ ସେ ସାଙ୍ଗ ହେଉଥିଲା ତାର ସମସ୍ତେ ସାଙ୍ଗ ଥିଲେ ସରହ ସୁନ୍ଦରୀ ହାତରେ କଣ ପିନ୍ଧିଥିଲା ରୂପାବଟଫଳ ପାଣି ଚୁଡ଼ି ତମ୍ବାକଡ଼ିଆ ନା କଙ୍କଣ କ'ଣ ପିନ୍ଧିଥିଲା କହିଲ ସରହ ସୁନ୍ଦରୀ ହାତରେ କଙ୍କଣ ପିନ୍ଧିଥିଲା କ'ଣ କଙ୍କଣ ସରହ ସୁନ୍ଦରୀର କବରୀ କାହିଁକି ସୁନ୍ଦର ଦେଖାଯାଉଥିଲା କାରଣ କ'ଣ ସେ କବରୀରେ କ'ଣ ବାନ୍ଧିଥିଲା କି ସେ କୃଷ୍ଣ ଚୌରୀ ବେଣା ବାନ୍ଧିଥିଲା କୃଷ୍ଣ ଚୌରୀ ବାନ୍ଧିଥିଲା ସେଥିପାଇଁ ତା କବରୀ ସୁନ୍ଦର ଦେଖାଯାଉଥିଲା ସରହ ସୁନ୍ଦରୀର କଣ୍ଠର ଆଭୂଷଣ କ'ଣ ଥିଲା ଫୁଲହାର ଶଙ୍ଖମାଳି ରତ୍ନହାର ରୂପାଚେଞ୍ଜ କ'ଣ ଲଗାଇଥିଲା ଲେଖିବ ରତ୍ନହାର ସେ ଲଗାଇଥିଲା ହେଲା ରତ୍ନହାର ଲଗାଇଥିଲା ସରସୁନ୍ଦରୀ କେଉଁମାନଙ୍କୁ ଔଷଧ କରି ମୋହୁଥିଲା ବାଘ ଭଲୁକ ମତଗଜକୁ ନା ନନ୍ଦଯଶୋଦାଙ୍କୁ ଗୋପପୁରର ଗୃହପାଳିତ ପଶୁମାନଙ୍କୁ ନା ଗାଈଗୋରୁମାନଙ୍କୁ କାହାକୁ ଲେଖିବ ଯେ ସରସୁନ୍ଦରୀ କେଉଁମାନଙ୍କୁ ବାଘ ଭଲୁକ ମତଗଜ ମତଗଜ ମାନେ ପାଗଳ ହାତୀ ଇତ୍ୟାଦିକୁ ଔଷଧ କରି ମୋହୁଥିଲା ମାନେ ଗୁଣି କରୁଥିଲା ଗୁଣି କରିକି ନିଜ ଆଡ଼କୁ ସେ ଆକୃଷ୍ଟ କରୁଥିଲା ଦୂତିକା ଯେତେବେଳେ ନନ୍ଦପୁରକୁ ଆସିଥିଲା ସେତେବେଳେ କି ଉତ୍ସବ ପାଳନ ହେଉଥିଲା ସେତେବେଳେ ହୋଲି ଦୀପାବଳି ରଜନା କୁମାର ପୂର୍ଣ୍ଣମୀ କେଉଁ ଉତ୍ସବ ଲେଖିବ କୁମାର ପୂର୍ଣ୍ଣମୀ ଉତ୍ସବ ପାଳନ କରାଯାଉଥିଲା ସରହ ସୁନ୍ଦରୀ କେଉଁମାନଙ୍କର ଅତି ପ୍ରିୟ ଥିଲା ଗୋପ ନାରୀମାନଙ୍କର ଗୋପାଳମାନଙ୍କର ଗୋପବାଳକମାନଙ୍କର ନା ଗୋପବାଳିକା ମାନଙ୍କର ଲେଖିବ ସରହ ସୁନ୍ଦରୀ ଗୋପ ନାରୀମାନଙ୍କର ଅତି ପ୍ରିୟ ଥିଲା ଉଦ୍ୟାନ ସାହି ଶବ୍ଦର ଅର୍ଥ କ'ଣ কণেই শৈবা চিত হৈ শৈবা পেটেই শৈবা না বসিক ৰ লেখিব উদ্যান চাইৰ অৰ্থ হ'ব চিৎ হৈ শৈবা কি চিত হৈ কি মানে ৰত্ন প্লৰে শ্ৰীকৃষ্ণৰে শ্ৰীকৃষ্ণৰ উদ্যান চাই হৈ শৈব কথাটোৱে কোৱা যায় চিত হৈ শ ନନ୍ଦ ଘରେ କୁମାର ପୂର୍ଣ୍ଣମୀ ଉତ୍ସବ ଚାଲିଥିଲାବେଳେ ଦୁତି ବାର୍ତ୍ତା ପାଇଁ ପ୍ରଥମେ ସେଠାରେ ପହଞ୍ଚି କାହାକୁ ସାକ୍ଷାତ କରିଥିଲା ରାଧାଙ୍କୁ କୃଷ୍ଣଙ୍କୁ ନନ୍ଦଙ୍କୁ ନା ଯଶୋଦାଙ୍କୁ ଲେଖିବ ପ୍ରଥମେ ସେ ନନ୍ଦଙ୍କୁ ସାକ୍ଷାତ କରିଥିଲା ସରହ ସୁନ୍ଦରୀ କବିତାଟି ହରିବଂଶ କାବ୍ୟର କେଉଁ ଖଣ୍ଡର ପ୍ରଥମ ଅଧ୍ୟାୟରୁ ସଂଗୃହୀତ ଲେଖିବ କ'ଣ ତୃତୀୟ ଚତୁର୍ଥ ପଞ୍ଚମ ନା ଷଷ୍ଠ ଲେଖିବ ସରସୁନ୍ଦରୀ କବିତାଟି ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟର ସଂଗୃହୀତ ଦ୍ୱିତୀୟ ଗୋବିନ୍ଦଙ୍କର କ'ଣ ସାଜିଥିଲା ଧାଇ ରଜକୀ ଶିକ୍ଷୟିତ୍ରୀ ପ୍ରେମର ସଂଯୋଗକାରୀ କ'ଣ ସାଥି ଲେଖିବ ପ୍ରେମର ସଂଯୋଗକାରିଣୀ କାହାର ରାଧା କୃଷ୍ଣଙ୍କର ପ୍ରେମର ସଂଯୋଗକାରିଣୀ ସାଥି ଲୁତି ସରହ ସୁନ୍ଦରୀ ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ଆଦି ଦେବତାମାନେ କାହାର ପାଦ ପୂଜା କରନ୍ତି ମୁନି ଦେବତା କୃଷ୍ଣ ନା ଦୁତି କାହାର ଲେଖିବ କୃଷ୍ଣ ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ଅର୍ଥାତ୍ ଶିବ ଆଦି ଦେବତାମାନେ କୃଷ୍ଣଙ୍କର ପାଦ ପୂଜା କରନ୍ତି ଶ୍ରୀକୃଷ୍ଣଙ୍କର ରୂପ ସାଙ୍ଗରେ କାହାର ରୂପ ସରି ହେବ ନାହିଁ ବୋଲି କହିଛନ୍ତି ଇନ୍ଦ୍ରଙ୍କର ଶିବଙ୍କର ବ୍ରହ୍ମାଙ୍କର ନା କୋଟି କନ୍ଦର୍ବଙ୍କର କାହା କଥାଟି କୁହାଯାଇଛି ଲେଖିବ ଶ୍ରୀକୃଷ୍ଣଙ୍କ ରୂପ ସାଙ୍ଗରେ କୋଟି କନ୍ଦର୍ବର ରୂପ ସରି ହେବ ନାହିଁ ବୋଲି କବି କହିଛନ୍ତି ଅଠଚାଳିଶ ନମ୍ବର ପ୍ରଶ୍ନ ଦେଖ କୃଷ୍ଣଙ୍କ ଚାରି ପାଖରେ ଘେରି ବସିଥିବା ଗୋପୀମାନଙ୍କର ଦୃଶ୍ୟକୁ କବି କେଉଁ ଉପମା ଦେଇ ସଜାଇଛନ୍ତି ଚନ୍ଦ୍ର ଚାରିପାଶେ ନକ୍ଷତ୍ର ପରି ଫୁଲ ଚାରି ପାଖେ ଭ୍ରମରମାନଙ୍କ ପରି ଅଜା ଏଇ ଚାରି ପାଖେ ନାତିନାତୁଣୀ ଘେରି ବସିଲା ପରି ନା ପରିବା ଟୋକି ଚାରି ପାଖେ ଗ୍ରାହକମାନଙ୍କ ପରି କାହା ପରି ଲେଖିବ ଚନ୍ଦ୍ର ଚାରିପାଶେ ଭ୍ରମର ସରି ଚନ୍ଦ୍ର ଚାରିପାଶେ ନକ୍ଷତ୍ର ପରି ହେଲା ଚନ୍ଦ୍ର ଚାରିପାଶେ ନକ୍ଷତ୍ର ପରି କ'ଣ କରନ୍ତି ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଭିଡ଼ିକି ବସନ୍ତି ନେକ୍ସଟ ଯିବା କୃଷ୍ଣଙ୍କ ଦେବାଦିଦେବଙ୍କର କେଉଁ ରୂପେ ବର୍ଣ୍ଣନା କରାଯାଇଛି କୃଷ୍ଣଙ୍କ ଦେବାଦିଦେବଙ୍କର କେଉଁ ରୂପେ ବର୍ଣ୍ଣନା କରାଯାଇଛି ଶ୍ରେଷ୍ଠ ମୁଖ୍ୟ ପାନ ପ୍ରଧାନ ନା ଆଦି ଦେବତା ଲେଖିବ ମୁଖ୍ୟ ପାନ କୃଷ୍ଣଙ୍କ ବା କୃଷ୍ଣଙ୍କୁ ଦେବାଦିଙ୍କର ମୁଖ୍ୟ ପାନ ରୂପେ ବର୍ଣ୍ଣନା କରାଯାଇଛି ବିକଚ ପଦ୍ମବନ କହିଲେ କ'ଣ ବୁଝ କୁହୁଡ଼ିରେ ପୋଡ଼ିଯାଇଥିବା ପଦ୍ମବନ ଫୁଟିଥିବା ପଦ୍ମବନ କଡ଼ ଧରିଥିବା ପଦ୍ମବନ ନା ସୂର୍ଯ୍ୟ ତାପରେ ଝାଉଁଳି ପଡ଼ିଥିବା ପଦ୍ମବନ କ'ଣ କୁହାଯାଇଛି ବିକଚ ପଦ୍ମବନ ମାନେ ଫୁଟିଥିବା ପଦ୍ମବନ କେଉମାନଙ୍କ ମୁକ୍ତି ପାଇଁ ପ୍ରଭୁ ମୃତ୍ୟୁରେ ମାନବ ଦେହ ଧରି ଜନ୍ମ ହୋଇଛନ୍ତି ପଶୁପକ୍ଷୀମାନଙ୍କ ମୁକ୍ତି ପାଇଁ ସାଧୁସନ୍ଥଙ୍କ ମୁକ୍ତି ପାଇଁ ପିତାମାତାଙ୍କ ମୁକ୍ତି ପାଇଁ ନା ମ୍ଲେଚ୍ଛମାନଙ୍କର ମୁକ୍ତି ପାଇଁ କାହାର କହିଲ ଲେଖିବ ମ୍ଲେଚ୍ଛମାନଙ୍କର ମୁକ୍ତି ପାଇଁ ପ୍ରଭୁ ମୃତ୍ୟୁରେ ମାନବ ଦେହ ଧରିକି ଜନ୍ମ ହୋଇଛନ୍ତି ସରହ ସୁନ୍ଦରୀ କେଉଁମାନଙ୍କର ଧୃତି ଥିଲେ ଧି ଧୀଷଣା ବୁଦ୍ଧି ନା ଧୃତିଙ୍କର ଲେଖିବ କଣ ଧୃତିଙ୍କର ସର ସୁନ୍ଦରୀ ଧୃତି ମାନଙ୍କର ଧୃତିଙ୍କର ଧୃତି ଥିଲେ ଗୋପ ନଗରୀରେ କେତେ ଘରରେ ସର ସୁନ୍ଦର ଠଣା ଥିଲା ଆଠ ଲକ୍ଷ ନବ ଲକ୍ଷ ଦଶ ଲକ୍ଷ ନା ଏଗାର ଲକ୍ଷ ଲେଖିବ ଗୋପନଗରୀରେ ନବଲକ୍ଷ ଘରରେ ସର ସୁନ୍ଦର ଠଣା ଥିଲା ମାନେ ସ୍ଥାନ ଥିଲା ବା ଜାଗା ଥିଲା ছদ্্মশের বাড়ুতরূপ ধরি দেবস্বামী দোলীরে বিজে করছেন কবিতা ছদ্মবেশ শব্দটি কিপর লেখি ছদর্মে ছদ্র মে ছদমে না ছদমে কে লিখি কহিল লেখ্র মে অপশন খ হচ্ছে রাইট আনসার ছদ্রমে ହେଲା ଛଦ୍ମ ବେଶରେ ବାଳିତ ରୂପ ଧରି ଦେବସ୍ୱାମୀ ଦୂଳିରେ ବିଜେ କରିଛନ୍ତି କେମିତି ଲେଖା ହେଇଛି ଛଦ୍ରମେ ଛଦ୍ମ ବେଶକୁ ଛଦ୍ରମେ ବୋଲି ଲେଖା ହେଇଛି ଶେଷ ପ୍ରଶ୍ନ ପିଲାମାନେ ସରସୁନ୍ଦରୀ କବିତାରୁ କେତେ କଳା ରତିଶାସ୍ତ୍ରରେ ସରସୁନ୍ଦରୀ ନିପୁଣ ଥିଲା ପନ୍ଦର ଆଠ ଷୋହଳ ବତିଶ ଷୋହଳ କଳା ଲେଖିବ ଷୋହଳ କଳା ରତିଶାସ୍ତ୍ରରେ ସରହ ସୁନ୍ଦରୀ ନିପୁଣ ଥିଲା ସରିଲା ପିଲାମାନେ ଆମର ପଞ୍ଚାବନଟି ଏମ୍ସି କ୍ୟୁ ତୁମର ସରହ ସୁନ୍ଦରୀ କବିତାରୁ ହେଲା ନେକ୍ସଟ ଆମେ तिन नम्बर कविता आलोचना समस्ते से क्लास गर भलसे एक्जाम लेखिक आस ओके गुड लक टु अल